ଗୋଟିଏ ବାତ୍ୟା ପୂର୍ବରୁ ଟେନସନ୍ ଦେଲା ଟମାଟୋ। ହଠାତ୍ ଆକାଶ ଛୁଆଁ ହେଲା ଟମାଟୋ ଦର। ଦ୍ୱେତନଗରୀରେ ଟମାଟୋ ଦର କିଲୋ ପ୍ରତି 70-80 ଟଙ୍କା। ଲେମ୍ବୁ ପରେ ବଜାରରେ ଟମାଟୋ ଚଡ଼କ। ଗତ 3-4 ଦିନ ତଳେ ଟମାଟୋ କିଲୋ ପିଛା 25-30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଦର ଆସି 80 ଟଙ୍କାରେ ପହଞ୍ଚିଛି। ସପ୍ତାହକ ମଧ୍ୟରେ ଟମାଟୋ ମୂଲ୍ୟ ପ୍ରାୟ 3 ଗୁଣ ବୃଦ୍ଧି ପାଇଛି, ଆଉ ଏହି ବଢ଼ିଥିବା ଦର ଖାଉଟିଙ୍କୁ ବାଧିଛି। ଏଥିପାଇଁ କିଲେ ଜାଗାରେ 250 କିଣୁଛନ୍ତି ଗ୍ରାହକ। ଓଡ଼ିଶାରେ ତ ଏଇ ଟାଇମ୍ରେ ଟମାଟୋ ବାହାରେନି, ଆମେ ବାହାର ଷ୍ଟେଟ୍କୁ ନିର୍ଭରଶୀଳ, ଏଣୁ ଯେଉଁଟା ଫସଲ ହୁଏ ଆମର ଛତିଶଗଡ଼ରେ, ଏ ବର୍ଷ ଛତିଶଗଡ଼ରେ ଫସଲ ନାହିଁ କି ନା ବାଙ୍ଗଲୋରରେ ଫସଲ ହୁଏ, ବେଙ୍ଗଲୋରରେ ଫସଲ ନାହିଁ। ବେଙ୍ଗଲୋର 8 ଦିନ ପୂର୍ବରୁ ଟମାଟୋ ଦେଉଥିଲା, ଏବେ ସେଠି 50 ଟଙ୍କା ରେଟ୍ ହୋଇଯିବାରୁ ଆଉ ବେଙ୍ଗଲୋରରୁ ଆସିପାରୁନି। ଏବେ ଆମେ ନାସିକରେ ନିର୍ଭରଶୀଳ, ନାସିକରୁ ଗାଡ଼ି ଆସୁଛି, ଏଣୁ ନୂଆ ମାଲ ସେଠି ବାହାରୁଛି, ଏଣୁ ସେଠି ତ 40 ଟଙ୍କା ଉପରେ କିଲୋ ଅଛି, ଏଣୁ ସେଠୁ ଆଣିକି ଏଠି ଭୁବନେଶ୍ୱର ବିକିଲା ବେଳକୁ ଆମ ପାଖରେ 50 ଟଙ୍କା ହେଲା ବେଳକୁ ବଜାରରେ 60-70 ଟଙ୍କା ବିକ୍ରି ହେଉଛି। ଜିନିଷ ଆସୁନି ବୋଲି ରେଟ୍ ଅଛି, ଯାହା କିଲେ ନେଉଥିଲେ ଏଇନା 250 ନେଉଛନ୍ତି ଆଉ। ଆଗରୁ ଆମେ 10-15 ଟଙ୍କାରେ କିଲୋ ଟମାଟୋ ନେଉଥିଲୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି ଟମାଟୋ ରେଟ୍ ବି ବଢ଼ୁଛି, ଆଉ ସବୁ ପରିବାପତ୍ର ମାନେ ପିଆଜ ଅଦା ରସୁଣ ପର୍ଯ୍ୟନ୍ତ ସବୁ ପର୍ଯ୍ୟନ୍ତ ବଢ଼ି ଚାଲିଛି ଏଇନା। ବର୍ତ୍ତମାନ ଆଉ କରିବେ କ'ଣ, ବର୍ତ୍ତମାନ ମହଙ୍ଗା ବଜାରରେ ଯାହା ଖାଇବାକୁ ପଡ଼ୁଛି, ଆମେ କିଲେ ନେଉଥିଲୁ ବର୍ତ୍ତମାନ ଅଧ କିଲେ ନେଉଛୁ। ବଢ଼ିଥିବା ଦର ପାଇଁ ଖାଲି ଗ୍ରାହକ ନୁହନ୍ତି, ବ୍ୟବସାୟୀ ବି ଚିନ୍ତାରେ। ଦର ବୃଦ୍ଧି ହେବା ଫଳରେ ବ୍ୟବସାୟୀ ବି କମ୍ ହେଉଛି ବୋଲି କହିଛନ୍ତି ଖୁଚୁରା ବ୍ୟବସାୟୀ। ବ୍ୟବସାୟୀଙ୍କ କହିବା ଅନୁଯାୟୀ ଟମାଟୋ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଚଳିତ ବର୍ଷ ଭଲ ଫସଲ ହୋଇନଥିବାରୁ ରାଜ୍ୟରେ ଅମଳ କମ୍ ରହିଛି। ଅନ୍ୟପଟେ ବାଙ୍ଗାଲୋର ଏବଂ ନାସିକରୁ ଆମଦାନୀ କମିବା ଫଳରେ ଦର ମଧ୍ୟ ବୃଦ୍ଧି ପାଇଛି। ଛତ୍ରବଜାରକୁ ଦୈନିକ 4-5 ଗାଡ଼ି ବିଲାତି ଆସିଥାଏ, ଏବେ କିନ୍ତୁ 1-2 ଗାଡ଼ି ଆସୁଛି, ଯାହା ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ। କିଲୋ 60-70 ଟଙ୍କା ବର୍ତ୍ତମାନ ରେଟ୍, ତେଣୁ କିଣିବା ଟିକେ କଷ୍ଟ ହେଉଛି ଆଉ। ସେଠି ଆମଦାନୀ ବର୍ତ୍ତମାନ କମ୍ ଅଛି, ଯିଏକି ଯେଉଁଠି ଆମଦାନୀ 4-5 ଟ୍ରିପ୍ ଆସେ, ଏଠି ଗୋଟାଏ ଟ୍ରିପ୍ ଆସୁଛି। ରେଟ୍ ଯେଉଁ ଅଞ୍ଚା ଅଛି ବର୍ତ୍ତମାନ, ଯିଏ କିଲେ ନେଉଥିଲା ସିଏ ଅଧ କିଲେ ନେଉଛି। ବେଙ୍ଗଲରେ ଏଥରିକ ବିଲାଟା ଟିକେ ହେଇଛି, ସେଥିପାଇଁ ସେଇ ଗୋଟେ ଜାଗାରେ ଉପରେ ସବୁଯାକ ଇଏର ପ୍ରେସର ପଡ଼ୁଛି ସବୁ ରାଜ୍ୟର, ସେଇଠୁ ବିଲାଟା ପାଇଁ ସେଠି ରେଟ୍ଟା ବଢ଼ୁଛି, ଏଠି ବଢ଼ୁଛି, ଆସିବା ଏକଦମ କମ୍, ସେଠି ବି ଆମଦାନୀ କମ୍ ରହିଛି, ଆଉ ଅଲଗା ଜାଗାରୁ ଆସିବାକୁ ହେଲେ 15-20 ଦିନ ଲାଗିବ, ସେଥିପାଇଁ କମ୍ ଆସୁଛି, ସେଠି ରେଟ୍ ବଢ଼ିଲାଠୁ ଏଠି ବଢ଼ିଛି। ବଢ଼ୁଥିବା ଏହି ଦରରେ ଲଗାମ ନ ଲଗାଇଲେ ଖୁବ୍ ଶୀଘ୍ର ଏହା 100 ଛୁଇଁବ। କଟକରୁ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।